ବନ୍ଦ ଜଳ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ପିଇବା ପାଣି ପାଇଁ ଦୋହଳ ବିକଳ। 200 ପରିବାରର ସାହାରା ସାଜିଛି ମାତ୍ର ଗୋଟିଏ କୂଅ। ଜଳ ଯୋଗାଣ ମନ୍ତ୍ରୀଙ୍କ ନଜର ପଡ଼ୁନି କେମିତି ନିଜ ଜିଲ୍ଲା ଉପରେ। ନିଜ ଜିଲ୍ଲାର ଅବସ୍ଥା ଘାଇଲା ଅନ୍ୟ ଜିଲ୍ଲା କରିବେ କ'ଣ, ତାହା ଏବେ ବଡ଼ ପ୍ରଶ୍ନ। ଅସହ୍ୟ ହେଲାଣି ରୌଦ୍ର ତାପ, ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳ କଷ୍ଟ। ଏବେଠୁ ଦେଖାଗଲାଣି ପାଣି ସମସ୍ୟା, କୂଅ ପୋଖରୀରେ ଶୁଖିଗଲାଣି ଜଳ। ଇନେ ସ୍କୁଲ ଅଛେ, ପଞ୍ଚାୟତ ଅଛେ, ଶହ ଶହ ପିଲା ଆସୁଛନ୍, ଶହ ଶହ ଲୋକମାନେ ଆସୁଛନ୍ ପଞ୍ଚାୟତକେ, ତାଙ୍କର ପଞ୍ଚାୟତରେ କାମ ଥିବା ଲାଗି ବିଭିନ୍ନ ପ୍ରକାର ଅଫିସ ଗୁଡ଼ା ଅଛେ, ସେମାନେ ଆସୁଛନ୍। ଇନେ ଖୁଦ୍ ଆମର ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରଦୀପ ଅମାତଙ୍କର ନିର୍ବାଚନ ମଣ୍ଡଳୀ ଏଇଟା, ସେମାନେ ଆସୁଛନ୍, ହେଲେ ଧ୍ୟାନ ନାଇଁ ଦେବା। ଗୋଟିଏ ପରିତ୍ୟକ୍ତ କୂଅ ଅଛେ, ଯେନ୍ଟାକି ଖୋଲା କୂଅରେ ଆମର ଗାଁର ଭଉଣୀମାନେ ଆସିକିରି ପାଣି ନେଉଛନ୍, ହେଲେ ବି ପଡ଼ିଯିବାର ଭୟ ଅଛେ। ହଁ, ବସୁଧା ସ୍କିମ୍ ଗୋଟେ ଅଛି ଯେ ସେ ମନ ଇଚ୍ଛା କଲେ ପାଣି ଦେଉଛେ, ନହେଲେ ନାହିଁ, ଏବଂ ସେ ପାଣିଟା 24 ଘଣ୍ଟା ବୋଲି ଲେଖା ହେଇଛି, ଏବଂ ତାହାକୁ କମ୍ପ୍ଲେନ୍ କଲେ ବ୍ଲକ ବାଲା ବୁଝିବ ବୋଲଛନ୍, ବ୍ଲକ ମାନେ ଆସୁଛନ୍, କିଛି ତାଙ୍କର ଦ୍ୱାରା କୌଣସି ରେସ୍ପନ୍ସ ନାଇଁ ଦେବା। ଆମେ ବାରମ୍ବାର ହେଇକି ଥକିଗଲୁ ନ କଲ୍ କରିକରି। ହଁ, ଖରାଦିନ ହେଲାନ, ପାଣିର ସମସ୍ୟା ଦେଖାଯାଇଛି, ଗୋଟେ ନ କୂଅ ଅଛି, କୂଅଟା ଖରାଦିନକେ ଶୁଖିଯାଇଛି। ହଁ, ସେମାନେ ଆସୁଛନ୍, ବାରମ୍ବାର ଆସୁଛନ୍, କିନ୍ତୁ ହେନ୍ତି ନ, ତାଙ୍କର ପ୍ରୋଗ୍ରାମ କରିକିରି ପଳେଇ ଯାଉଛନ୍, ଆମର ଉପରେ, ଆମର ସାହି ଉପରେ ଟିକେ ଧ୍ୟାନ ନାଇଁ ଦେବା। ହଁ, ଭୋଟ ମାଗି ଆଉଛନ୍, ବାରମ୍ବାର ଇଲେକ୍ସନ୍ ହେଲେ ଭୋଟ ମାଗି ଆଉଛନ୍, କିନ୍ତୁ ଯେତେବେଳେ ଆମର ଅସୁବିଧା ହେଉଛେ, ସେ ଆମର ଅସୁବିଧାଟା ନାଇଁ ବୁଝିପାରବା। ଆମର ସାଇକେ ନିହାତି ପାଣି ଦରକାର, ସେଥିଲାଗି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛେ କି ଯାହା ବି ହଉ ଆମର ସାଇକୁ ପାଣି ଯୋଗାଇ ଦଉନ୍। କେଉଁଠି ପାଣି ଟାଙ୍କି ଅଚଳ ତ ଆଉ କେଉଁଠି ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି ବହୁ ଦୂର। ନାଇଁ, ଆମର ସାଇରେ ଲାଇଟ୍ ନାଇଁ ଦେଇ, ଆମର ସାଇରେ ଯାଆଁଳେ ଗଲେ ଅନ୍ଧା ଦିଶେ, ଆମର ପିଇବା ପାଣି ବି ନାହିଁ। ଆମେ ଛୁଆ ପିଲା ଧରିକିରି କେନ୍ ଜୁର କେନ୍ ନାଲିଆ ଗାଧି ଯାଉଛୁ, ପାଖରେ ଆମର ଜୁର ନାଲିଆ ବି ନାହିଁ, କିନ୍ତୁ ବହୁତ ଦୂର ଆମର ଜୁର ନାଲିଆ ଗାଧବା ଲାଗି। ଆମେ ଆର 15 ଦିନ ଗଲେ ଆମର ପିଇବା ଲାଗି ପାଣି ବି ସର୍ଟ, ଆଉ ଗାଧବା ଲାଗି ପାଣି ବି ସର୍ଟ। ଆମେ ଡେକ୍ଚି ଡେକ୍ଚି ଗାଧିକି ଛୁଆ ପିଲା ବି ହେତେ ଗଧାଉଛୁ, ଆମେ ବି ହେତେ ଗାଧିକି କୂଅରୁ ଆମେ ବି ନିଜେ କାଢ଼ି ଘାସୁଁ, ନା ବୋଲେ ଆମର ସ୍ୱାମୀମାନେ ବି ଆମକୁ ଘିଚିକି ଗଧାସନ୍, ପାଣି ନେବା ଲାଗି ବି ଘିଚି ଦେସନ୍। ପିଇବା ଇନେ ଗାଧୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ ଗୋଟେ କୂଅରୁ। ନଳକୂଅରୁ ବି ପାଣି ବି ନାଇଁ ବାହାରବା, ଆର କେ ଦିନ ଗଲେ ପାଣି ବି ଶୁଖିଯିବା। ସବୁ ସମସ୍ୟା ନାଇଁ କରବା ବି ନାଇଁ, ନହେଲେ ସବୁ ସମସ୍ୟା ଆମର ଇନେ ଆଜ୍ଞା। ଆଉ ସେ ଆମର ଇ ସାଇଲେ ଗୁଡ଼ି ଘରଟେ ବି ନେଇ ତିଆଲୁ ଯେ, ସେ ଗୁଡ଼ି ଘରଟା ବି ନାଇଁ ହେଲା, ଯେତେନିକେ ଗଲେ ବି ସେ କଥା ବି କେହି ଆମ କଥା ବୁଝୁନି। ଆମେ ଜୁନ୍ତିଆ କଲେ ବି ଆମେ ଇ ଡାଣ୍ଡରେ ଜୁନ୍ତିଆ କରୁଛୁ, ଯେନ୍ ଯାଇ ତୀର୍ଥ ତିହାର କଲେ ବି ଡାଣ୍ଡରେ ସବୁ କରୁଛୁ, ଆମର ଛୁଆ ପିଲା ଧରିକି ସବୁ ଏଇଠି ଆମେ ସବୁ କରୁଛୁ, ରାସ୍ତାରେ ରହୁଛୁ ଆମେ, ଆମର କଥା କେହି ନାଇଁ ବୁଝିବାକେ। ତାପରେ ସେ ଯଦି ହେଲେ କି ଆମର ଭୋଟ ଟାଇମ୍ ହେଲେ କି ସମସ୍ତେ ଆଉଛନ୍ ପାଖକୁ, ଯଦି ଆମକୁ ପାଣି ନାଇଁ ଦେବେ ବୋଲେ 15 ଦିନ ଭିତରେ ଆମେ ଭୋଟ ନାଇଁ ଦେଉ। ନିର୍ମାଣ ହୋଇଛି ପାଣି ଟାଙ୍କି, ପାଣି ପାଇଁ ଦିଆଯାଇଛି କନେକ୍ସନ୍, ହେଲେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ବ୍ଲକର ମୁଣ୍ଡାପଡ଼ା ଗ୍ରାମ ପଞ୍ଚାୟତରେ, କୂଅ ପାଣିକୁ ନିର୍ଭର କରୁଛନ୍ତି ଗ୍ରାମବାସୀ। ସାର୍, ଆମେ ସେ ସରପଞ୍ଚକୁ କହିଲେ ଆମର କଥା ସେ ଶୁଣୁ ନାହିଁ, କେତେବେଳେ ବି ଶୁଣବା ନାଇଁ କହ, ଆଉ ପାଣି ସୁବିଧା କରିଦେବି ବୋଲୁଛେ, ଆମକୁ ତ ଅବସ୍ଥା ହେଇକିନା ଆମେ ରହୁଛୁ ନୂଆ ସେରେ, କାହିଁ ଲାଗି ସ୍କୁଲ ଥାଇକିନା ସରକାରୀ ଜିନିଷ ଥାଇକିନା ଆମେ କାହିଁ ଏତେ ଅବସ୍ଥା ହେମୁ, ଆମର ତ ଜାଣିକିନା ଘର ଦେଲା ନାହିଁ କି କିଛି ନାହିଁ, ଆମେ ତ ମେଲା ଘରେ କୁରିଆ ମାରିକିନା ରହିଲୁ, ପାଣି ଲାଗି କାହିଁ କହ ଡହ ହେମୁ ବୋଲିକିନା ଆମେ ସାର୍ମାନଙ୍କୁ ଅଭତି କରୁଛୁ, ଯଦି ନାଇଁ ହେଉଛେ ସାର୍ ଆମେ ବୋର୍ଡ ଭୁଟା ନାଇଁ ଦେଉ, ଆମେ ଆମର ଘରେ କୁରିଆ ମାରିକିନା ରହିମୁ, ଆର ପାଣି ଯେମିତି ସେମିତିକିରି ଚଲମୁ। ସାର୍, ସେ ତ ଆସିଲେ ଭୋଟ ଟାଇମ୍ ହେଲେ କି ନାଇଁ ନା ଗୋଟେ କରିଦେଉଛନ୍, ଆର ପଳଉଛନ୍, ସେ ତ ଭୋଟ ଦେଇ ସାରିଲେ ଆଉ ଶୁଣିବା ନାହିଁ ଆମର କଥା, କେତେବେଳେ ବି ଆର ବିଦ୍ୟାଧର ଶୁଣାଇକି କହିଲେ ବି ଶୁଣୁ ନାହିଁ, କି ସେ ପ୍ରଦୀପ ମାତକୁ କହିଲେ ବି ଶୁଣୁ ନାହିଁ, ସେ ପ୍ରଦୀପ ମାତକୁ ଆଣିକିନା ଏଠାନେ ଖାଲି ନାଟକ କରିକିନା ଗଲେ କାଣା ହେବା ସାର୍। ଏଥର ଆମେ ପାଣି କାଞ୍ଜି ଆମର ସବୁ ନେଇକି ସବୁ ରେଡ଼ି ହେଲେ, ଆମର ଘର ଦୁଆର ରେଡ଼ି ହେଲେ ସାର୍ ଆମେ ତେନେ ଯାଇକିନା ଭୋଟ ଦେମୁ, ନହେଲେ ଭୋଟ ଦେମୁ ନାହିଁ, ଆମେ ଠିଆ ହେଇଥିମୁ ଆମର ବାଟମୁହଁରେ, ଆମେ ତ କୁରିଆ ମାଡ଼ିକି ରହିମୁ ସାର୍, ଆର ଆମେ ଭୋଟ କାଇଁ ଦେଇଯିମୁ। 200 ପରିବାର ବସବାସ କରନ୍ତି, ଏବେ ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ମୁଣ୍ଡାପଡ଼ା ଗ୍ରାମବାସୀ। ଗୋଟିଏ କୂଅ ଉପରେ ପାଖାପାଖି 200 ପରିବାର ନିର୍ଭର କରୁଥିବା ବେଳେ ଅନ୍ୟମାନେ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଏବେ ତ ଆମର ସବୁ 2 ମୋବାଇଲ ଭ୍ୟାନ୍ ଏନଗେଜ୍ ହେଇଛି, ଏବଂ ସେ ଯେଉଁ ଜାଗାରେ ବି ଆମର କିଛି କମ୍ପ୍ଲେନ୍ ପାଉଛୁ, ସେ ଆମେ ଇମିଡ଼ିଏଟଲି ସେ ମୋବାଇଲ ଭ୍ୟାନ୍ ପଠାଇକି ସାଙ୍ଗେ ସାଙ୍ଗେ ଆମେ ରିଜଲ୍ଭ କରୁଛୁ। ତା ବାହାରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ଜଳଛତ୍ର ଖୋଲିବାର ଲାଗି ବ୍ୟବସ୍ଥା କରୁଛୁ, ଏବଂ ଆମର ଯାହା ଟ୍ୟୁବୱେଲ୍ ଅଛି ଟ୍ୟୁବୱେଲ୍ଟାକୁ ବି ସବୁ ଠିକ୍ଠାକ୍ କରିଦେଇଛୁ। ଜଳଛତ୍ର ମୁଁ ତ ନୂଆରେ ଜଏନ୍ କରିଛି, ମୁଁ ଭେରିଫାଏ କରିକିରି ଆପଣଙ୍କୁ ରିପୋର୍ଟ କରିଦେବି।
ମୁଁ ନିଶ୍ଚୟ ଏ ବାବଦରେ ଇନକ୍ୱାରି କରିବି ଏବଂ କ'ଣ ଯାହା ସବୁ ବିହିତ ପଦକ୍ଷେପ ନେଇକି କେମିତି ଆମେ ଡ୍ରିଙ୍କିଂ ୱାଟର ସମସ୍ୟାଟାକୁ ରିଜଲ୍ଭ କରିପାରିବୁ ସେ ଦିଗରେ ପଦକ୍ଷେପ ନେବି। ନିଶ୍ଚୟ ଆମେ ତ ଏଥର ଯେଉଁ ସମର ସିଜନରେ ଯାହା ସବୁ ଆମର ଡ୍ରିଙ୍କିଂ ୱାଟର ସମସ୍ୟା ଆସିବ ଆମେ ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବୁ। ତା ସହିତ ଆମେ ଜଳଛତ୍ର ମଧ୍ୟ ବିଭିନ୍ନ ପ୍ରମିନେଣ୍ଟ ପ୍ଲେସ୍ ମାନଙ୍କରେ କରିବୁ ଏବଂ ଯେତେବେଳେ ଯେଉଁଠୁ କିଛି କମ୍ପ୍ଲେନ୍ ଆସିଲା ଆମେ ଇମିଡ଼ିଏଟଲି ତାକୁ ଆଜ୍ଞା ଦେଖନ୍ତୁ ଘର ସମସ୍ୟା ଯେଉଁମାନଙ୍କର ରହିଛି ଆମେ ତ ଦେଖିବୁ ପ୍ରଥମେ ସେମାନଙ୍କର ନାଁ ଅଛି କି ନାହିଁ ତାଲିକାରେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ PWLରେ ତାଙ୍କର ନାଁ ସାମିଲ ଥିବ ଆମେ ତାଙ୍କୁ ୱାର୍କ ଅର୍ଡ଼ର ଦେବୁ। ରାସ୍ତାଘାଟ ତ ଆମେ ପଞ୍ଚାୟତକୁ କହିବୁ, ପଞ୍ଚାୟତ ସମିତିରେ ମଧ୍ୟ ଆମେ ତାକୁ ଆକ୍ସନ୍ ପ୍ଲାନ୍ରେ ପୁରାଇକି ଆମେ ଯାହା ପଦକ୍ଷେପ ନେବୁ। ବୌଦ୍ଧ ଜଳଯୋଗାଣ ମନ୍ତ୍ରୀ ପ୍ରଦୀପ କୁମାର ମାଥ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମୁଣ୍ଡାପୁଡ଼ା ଗ୍ରାମବାସୀଙ୍କ ପାଇଁ ପିଇବା ପାଣି ଯୋଗାଇ ଦେବାକୁ ବସୁଧା ଥାଇ ମଧ୍ୟ ପାଣି ଆସୁନି, ଯାହାଫଳରେ ପିଇବା ପାଣି ପାଇଁ ଦହଳ ବିକଳ ହୋଇଛନ୍ତି ଗ୍ରାମବାସୀ। ପାଣିର ସମସ୍ୟା ଦୂର ହେବ କେବେ? ପ୍ରଶାସନ ଅବହେଳା ଓ ବସୁଧା ଯୋଜନା ଫେଲ୍ ମାରିଛି ମୁଣ୍ଡାପଡ଼ା ଗ୍ରାମରେ। ଆମର ମୁଣ୍ଡାପଡ଼ା ପଞ୍ଚାୟତ ନୂଆ ସାହିରେ ଆଜ୍ଞା ପାଣି ସବୁବେଳେ ଅସୁବିଧା, ଯେବେ ବାର କହିଲେ ସରପଞ୍ଚକୁ କହୁଛନ୍ କି ସୁବିଧା କରିଦେମା ବୋଲି କହୁଛନ୍, କେବେ ବି ନାଇଁ କର୍ବା। ଏବେ ତ ପ୍ରଦୀପ ଅମାତ ପ୍ରୋଗ୍ରାମ ହେଇଥିଲା ଯେ ଆସିଥିଲା, ହେଲେ ପାଣି ଅସୁବିଧା କହିଲାକୁ କହିଲେ ନାହିଁ କେହି। ଏବେ ଆମେ ଦେଲେ ଅସୁବିଧା ହେଲା, ପାଣି ଆଉ 15-20 ଦିନ ଗଲେ ଶୁଖିଯିବା, ଏବେ କେମିତି ଆମେ ଅସୁବିଧାରେ ଚଳିବୁ? ପାଣି ଲାଗି ଆମକୁ ଯେମିତି ହେଲେ ବ୍ୟବସ୍ଥା କରିବେ ଆଜ୍ଞା। 37 ଧୂତରୁ ଆମେ ପାଣି କାଢ଼ୁଛୁ, ହେଲେ ପାଣି କାଢ଼ରେ ବହୁତ ଅସୁବିଧା, ଲୋକ ଡରେ ବି କାଢ଼ୁ ନାହିଁ। ଆମେ ଯିଏ ଯେମିତି ପୁଅ ପିଲାମାନଙ୍କୁ ବି ଡାକି ଆଣିକି କଢ଼େଇ କରିକି ପାଣି ନେଇକି ଏମିତି ଅସୁବିଧାରେ ଚଲୁଛୁ, କିନ୍ତୁ ପାଣି ଆମକୁ ଦିଆଯାଉ। ନଳକୂଅ ଯେନ୍ ଅଛେ ଆଜ୍ଞା, ନଳକୂଅରୁ ପାଣି କେନ୍ସିଥିରୁ ବାହାରୁ ନାହିଁ। ସ୍କୁଲ ଅଛେ 3ଟା, ପଞ୍ଚାୟତ ଅଛେ, ସୁର ସାଇଟ୍ ଅଛେ, RI ଅଫିସ୍ ଅଛେ, ହେଲେ କିଛି କେହି କେହି ପଦକ୍ଷେପ ନେଉନାହିଁ। ପାଣି କେମିତି ଆମକୁ ସୁବିଧା ସେଥିର୍ଲାଗି ଆମେ ଦାବି କରୁଛୁ, ଏଥର ନହେଲେ ଭୋଟ୍ ବର୍ଜନ କରମୁ ଆଜ୍ଞା। ଲେଖା ବଡ଼ ବଡ଼ ହେଲେ କାମ ଦୁର୍ବଳ, କେବେ ହେବ ପିଇବା ପାଣିର ସମସ୍ୟା ଦୂର ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଇଚାଲ୍।